ଏବେ ବର୍ତ୍ତମାନେ ଭୁବନେଶ୍ୱର ଯାଉଛୁ ଦଶହରା ମେଢ଼ ଦେଖିବା ପାଇଁ। ଚାଲ ବାଏ ବାଏ। ଆମେ ଏବେ ବର୍ତ୍ତମାନେ ଯାଉଛୁ ଦଶହରା ମେଢ଼ ଦେଖିବା ପାଇଁ ଭୁବନେଶ୍ୱର। ଚାଲ ବସ ଆପଣଙ୍କ ସହିତ ସେୟାର କରିବୁ ଆଉ। ଏପଟରେ ବଡ଼ ଗେଟ୍ଟା ଦୁର୍ଗା ମାତା ଦେଖନ୍ତୁ ଚାନ୍ଦିରେ ହେଇଛନ୍ତି ନା ନା ସୁନାରେ ସୁନା ମେଢ଼ଟା ଆମର ଫାଟକ ତରଙ୍ଗ ଏଇଠି ଭୁବନେଶ୍ୱରରେ ଯାଇକି ବୁଝୁଛ ଦାଣ୍ଡିଆ ଖେଳ ହଉଛି ବାବା ଦାଣ୍ଡିଆ ଖେଳ देख ना ऊपर हमें पे आए सीढ़ी पे चढ़े बर्तमाने भुवनेश्वर फेरुछु कटक भुवनेश्वर में बहुत बुलाबुली और बहुत मस्ती भी होगला